ଗରିବ ସହାୟଙ୍କ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, ହେଲେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚିପାରୁନି ଯୋଜନାର ଲାଭ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦାମିଆ ବରବରା ପଞ୍ଚାୟତର ତାଳବୋରେଇ ଗାଁରୁ ଆସିଛି ଏମିତି ଦୃଶ୍ୟ। ଗାଁରେ 60 ପରିବାର ବସବାସ କରୁଥିବା ବେଳେ ଏମାନଙ୍କୁ ଆଜି ଯାଏ ମିଳିନି ମୌଳିକ ଅଧିକାର। ଗାଁରେ ପ୍ରାୟ ସମସ୍ତେ ଚାଳ ଘରେ ରହୁଥିବା ବେଳେ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ, ହେଲେ ଆଜି ଯାଏ ଏମାନଙ୍କୁ ମିଳିପାରିନି ପକ୍କା ଘର ଖଣ୍ଡେ। ରାସ୍ତା ଆଉ ପାନୀୟ ଜଳ ସୁବିଧା ବି ଏମାନଙ୍କ ଭାଗ୍ୟରେ ନାହିଁ। ସରପଞ୍ଚ ଓ ବ୍ଲକ ପ୍ରଶାସନ ନିକଟରେ ବହୁବାର ଗୁହାରି କଲା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜ୍ଞା, ସେ ଦୁଃଖେ ସୁଖେ ସେ ଚଳୁଛନ୍ତି, ଆଉ କ'ଣ କର୍ମ ଯାହା କରିଲେ ତ ଚଳିବେ, ନହେଲେ କୋଡ଼ିଏ ଦୁଇ ପଇସା କୋଉଠୁ ଆଣିକି ଚଳିବା କଥା, ଆଉ କ'ଣ କରିବା ଆଜ୍ଞା। ହଁ, ଭୋଟ ଟାଇମ୍ରେ ଆଜ୍ଞା ଥରୁ 10 ଥର 15 ଥର ଆସିବେ, କ'ଣ କହନ୍ତି ସବୁ କରିଦେବୁ ପାକା। ଭୋଟ ସରିଲା ଯେ ଆଉ କିଏ ଦେଖିବା ନାହିଁ, ଆମ ମୁହଁକୁ ଦେଖିବାକୁ କିଏ ଆସିବେ ନାହିଁ ଆଜ୍ଞା। ପୁରୁଣା କାଳିଆ ଘର ଭାଗିଗଲାଣି, ତଳଆଡ଼ୁ ଛାଡ଼ିଗଲାଣି, ଆଉ ସରପଞ୍ଚ ଆସିଥିଲେ, ସେ MLO ବି ଆସିଥିଲେ, ତାଙ୍କୁ ରିପୋର୍ଟ ଦେଇଛି ମଧ୍ୟ, ସେ ଡକ୍ୟୁମେଣ୍ଟ ଦେଇଛି, ସେ ବା କିଛି ଆସିବାର ନାହିଁ, ଆଉ ଆଜି ପର୍ଯ୍ୟନ୍ତ ବି ଭତ୍ତା ହୋଇପାରୁନାହିଁ, ଡକ୍ୟୁମେଣ୍ଟ 2-4 ଦେଲେଣି। ନିର୍ବାଚନ ଆସିଲେ ଭୋଟ ପାଇଁ ଆସନ୍ତି ରାଜନେତା, ଆଉ ଗ୍ରାମବାସୀଙ୍କୁ ମିଳେ ମାଳ ମାଳ ପ୍ରତିଶ୍ରୁତି, ହେଲେ ନିର୍ବାଚନ ସରିଗଲେ କେହି ଗାଁ ମାଟି ମାଡ଼ୁନଥିବା କହିଛନ୍ତି ଅଞ୍ଚଳବାସୀ। ସେପଟେ ଦଳୀୟ ଭିତ୍ତିରେ ସରକାରୀ ଯୋଜନା ବଣ୍ଟା ଯାଉଥିବା ଅଭିଯୋଗ ହୋଇଛି। ଅସୁବିଧା ହେଲେ ଘର ଦ୍ୱାର କିଛି ନାହିଁ, ଦେଖୁଛ ଭାଙ୍ଗ ଘର, ଚାଳ କୁଡ଼ିଆ ରହିଛୁ, ଆଉ କ'ଣ କହିବୁ? ଜଣେଇଛୁ ବ୍ଲକରେ ଜଣେଇଛୁ, ତାପରେ ସରପଞ୍ଚକୁ 2-3 ଲେଖା ଦେଲୁଣୁ, ସରପଞ୍ଚ ବି ଆଜି ବୋଧେ ଶୁଣିବା ନାହିଁ, ଫେରେ ଆର୍ଆଇ ଆସିଥିଲେ, ଆର୍ଆଇକି ନେଇକି ନିଜେ ଦେଖେଇଲି। ପ୍ରଶାସନର ଏଠି ଦେଖା ନାହିଁ, ସେମାନେ ଯାହା ଅଭିଯୋଗ କରୁଥିଲେ, ଯାହା ଆମ କ୍ୟାମେରା ସାମ୍ନାରେ ବୟାନ ଦେଉଥିଲେ, ଯେ କେବଳ ଭୋଟ ସମୟରେ ହିଁ ବାବୁମାନେ ଏଠିକି ଆସନ୍ତି ଏବଂ ନେତାମାନେ ଏଠିକି ଆସନ୍ତି, କିନ୍ତୁ ପ୍ରତିଶ୍ରୁତି ଦିଅନ୍ତି ସତ, କିନ୍ତୁ ଭୋଟ ସରିଗଲା ପରେ ନା ସେମାନଙ୍କୁ ପ୍ରତିଶ୍ରୁତି ପାଳନ କରନ୍ତି, ନା ସେମାନଙ୍କୁ ଘର ଦିଅନ୍ତି, ନା ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଅନ୍ତି। ଦେଖାଯାଉ ପ୍ରଶାସନ କେବେ ଏମାନଙ୍କର ଦୁଃଖ ଶୁଣି ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ଆବାସ ଯୋଜନା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।